Everyone, Jay Jagannath. Welcome, welcome to back my YouTube channel. ଆସନ୍ତୁ ଦେଖିବା ମୁଁ ଆଜି ଘରେ କ'ଣ ପ୍ରସ୍ତୁତ କରୁଛି। ହଁ, ମନ ହେଲା, ବସିଥିଲି ବସିଥିଲି, ଭାବିଲି କି ଚିକେନ୍ ପକୋଡ଼ା ଟିକେ କରିବି। ଚାଲନ୍ତୁ ଦେଖିବା ମୁଁ ଚିକେନ୍ ପକୋଡ଼ା କେମିତି କଲି। ଚିକେନ୍ ପକୋଡ଼ା ବନେଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସବୁ ଦରକାର। ଯେହେତୁ ମୁଁ ଘରେ ତିଆରି କରୁଛି, ମୁଁ ଘରୋଇ ଜିନିଷ ହିଁ ୟୁଜ୍ କରିବି। ବାହାର ମସଲା କିଛି ୟୁଜ୍ କରିବିନି, ଯେମିତିକି କଲର୍ ଫଲର୍ ସେଗୁଡ଼ା କିଛି ୟୁଜ୍ କରିବିନି। ଫାର୍ଷ୍ଟ ମୁଁ ତା ଦେହରେ ଚିକେନ୍ଟାକୁ ଭଲ ଭାବରେ ଧୋଇକି, ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ିକି, ପିଆଜ ଚୁନ ଚୁନ କରି କାଟିକି ପକାଇଦେଲି। ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ବନେଇଥାନ୍ତି, ପେଷ୍ଟ ନ ବନେଇକି ମୁଁ ତାକୁ ଅଦା ରସୁଣ ଛେଚିକି ପକାଇଲି, ଯେହେତୁ ଟେଷ୍ଟ ଭଲ ଆସିବ। ତାପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଲି। ତାପରେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଚିକେନ୍ ଅନୁଯାୟୀ ଯେତିକି ଆବଶ୍ୟକ ସେତିକି ପକାଇଲି। ତାପରେ ମୁଁ ଏଥିରେ ବେସନ 2 ଚାମଚ ଆଡ଼୍ କଲି। ତାପରେ ଆପଣ ଯଦି ଚାହିଁବେ, ମଇଦା ବି ୟୁଜ୍ କରିପାରିବେ। ଏଥିରେ କିଛି ଆପଣଙ୍କ ଇଚ୍ଛା, ଆପଣ ଯାହା ୟୁଜ୍ କରିପାରିବେ। କିନ୍ତୁ ବେସନଟା ମୁଁ ପକାଇଲି, ଯେହେତୁ ମୋ ପାଖରେ ବେସନ ଥିଲା। ତାପରେ ମୁଁ କିଛି ମସଲା ପକାଇଲି, ଯେମିତିକି ଆମର ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ଆପଣଙ୍କର ବ୍ଲାକ୍ ସଲ୍ଟ ଇତ୍ୟାଦି ଇତ୍ୟାଦି ଯାହା ବି ପକାଇଲି। ପକାଇକି ତାକୁ ମୁଁ ଭଲ ଭାବରେ ଗୋଳେଇଲି, ଯେମିତିକି ମୁଁ ତାକୁ ମାନେ ଭଲ ଭାବରେ ମ୍ୟାରିନେଟ୍ କରିପାରିବି। ତାପରେ ମୁଁ ଅଣ୍ଡାକୁ ବି ତାକୁ ଭାଙ୍ଗିକି ମାନେ ସେଥିରେ ପକାଇଲି। ଅଣ୍ଡାଟା ପକାଇଲେ, ଯେହେତୁ ଆମର ପାଣି ଆବଶ୍ୟକ ନାହିଁ, ସେଇ ଅଣ୍ଡାରେ ତାକୁ ଗୋଳେଇକି ମେଲ୍ଟ କରିବାର ଅଛି। ତାଦେହରେ ମନେ ରଖିବେ, ତା ଦେହରେ ଟିକେ ବି ପାଣି ମଧ୍ୟ ଦେବେ ନାହିଁ, କାରଣ ପାଣି ଦେଲେ ଚିକେନ୍ ପକୋଡ଼ାରେ ଟେଷ୍ଟ ଆସିବନି। ଯେଉଁ ଅଣ୍ଡା ପକାଇଲି, ସେଇଥିରେ ଆପଣ ଯଦି ମ୍ୟାରିନେଟ୍ କରିବେ, ତାହେଲେ ଆପଣଙ୍କର ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟି ହେବ। ତାପରେ ଅଣ୍ଡା ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ହାତରେ ମ୍ୟାରିନେଟ୍ କଲି। ଯେହେତୁ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣଟା ଭୁଲି ଯାଇଥିଲି, ତେବେ ତାକୁ ମୁଁ ମନେ ପକାଇଦେଲା ମୋ ଭାଇ। ତାପରେ ମୁଁ ତାକୁ ଆଣିକି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଟିକେ ନାକୁରୁ ତେଲ ତା ଦେହରେ ଆଡ଼୍ କଲି। ଯେହେତୁ ମୋତେ କଲର୍ ବି ଦେଖା ହେଲାନି ନା, ସେଥିପାଇଁ ମୁଁ କହିଲି କ'ଣ ଗୋଟେ ଛାଡ଼ିଛି ଆଉ ସେଥିପାଇଁ ମୁଁ ତାକୁ ପୁଣି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ପକାଇକି, ତେଲ ପକାଇକି ପୁଣି ଥରେ ମ୍ୟାରିନେଟ୍ କଲି, ଯେହେତୁ ମୋର ମନେ ନଥିଲା। ସେଥିପାଇଁ ମୁଁ ଟମାଟୋକୁ କାଟି କୁଟିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଯେହେତୁ ମୁଁ ଟମାଟୋ ସସ୍ ୟୁଜ୍ ନ କରିକି ମୁଁ ଟମାଟୋ ହିଁ ପକାଇବି, ତେଣୁ ଟିକେ ଜଷ୍ଟ ତେଲ ବି ପକାଇବାର ଥିଲା। ତେଲ ପକାଇକି, ଟମାଟର ପକାଇକି ମୁଁ ତାକୁ ଭଲ ଭାବରେ ଆଉ ଟିକେ ମ୍ୟାରିନେଟ୍ କରିଦେଲି। ଯେହେତୁ ଟେଷ୍ଟଟା ଭଲ ଆସିବ, ସେଥିପାଇଁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ତାକୁ କିଛି ସମୟ ପାଇଁ ଛାଡ଼ିବି। ଯେହେତୁ ମ୍ୟାରିନେଟ୍ଟା ହେବା ପାଇଁ ତ ଟାଇମ୍ ଦରକାର ନା, ତ ମୁଁ ଘୋଡ଼େଇକି ରଖିଦେଲି। ମ୍ୟାରିନେଟ୍ ହେବା ପାଇଁ ତ ୱାନ୍ ଆୱାର୍ ହିଁ A ଲାଗିଯିବ। Few moments later. Let's go. କିଛି ସମୟ ପରେ ଆମର ଘଣ୍ଟାଟେ ବି ହେଇଗଲାଣି। ତେଣୁ ମୁଁ ଆମ ପୁଅକୁ ଦାୟିତ୍ୱରେ ଲଗେଇ ଦେଇଥିଲି କି ତାକୁ କହିଲି, ଗ୍ୟାସ୍ ଲଗା, କଢ଼େଇ ବସା, ତେଲ ପକା। ସିଏ ତା'ର ପଳେଇଲା ବାଏ କରିଦେଇକି। ଦେନ୍ ସେ ତା'ର ଭିଡ଼ିଓ କରିବା ପାଇଁ ଫୋନ୍ ଧରିଲା। ମୁଁ ଦେନ୍ କଢ଼େଇରେ ତେଲ ପକାଇଲି। ତେଲ ଗରମ ହେବା ପାଇଁ ତେଲକୁ କିଛି ସମୟ କଢ଼େଇରେ ଛାଡ଼ିଦେବା, କାହିଁକିନା ତେଲଟା ଗରମ ହେଲେ ସିନା ଚିକେନ୍ଟା ପକାଇଲେ ସେ ହେବ। ତେଲ ନ ଗରମ ହେଲେ କେମିତି ହେବ? ଚିକେନ୍ ପକାଇବା ପାଇଁ ମୁଁ କଢ଼େଇକି 10 ମିନିଟ୍ରୁ ଛାଡ଼ିଦେଲି। ତ ତେଲ ତାତି ସାରିଲା ପରେ ଚିକେନ୍କୁ ଯେମିତି ମୁଁ ଗୋଳେଇକି ରଖିଥିଲି, ଆଣିକି ତା ଦେହରେ ଫାର୍ଷ୍ଟ ପକାଇଲି। ଫାର୍ଷ୍ଟ ଗୋଟେ ପିସ୍, କ'ଣ କୁହନ୍ତି କି ଚୁଲିରେ ଦେବା ପାଇଁ ହୁଏ, ତ ଯେଉଁ ଆମ ଚୁଲିରେ ନଥିଲା, ତ ମୁଁ ଗ୍ୟାସ୍ ଉପରେ ପକାଇଦେଲି। ଦେନ୍ ମୁଁ ତାକୁ ପକାଇଲି ଚିକେନ୍ ପକୋଡ଼ା କରିବା ପାଇଁ। ଚିକେନ୍ ଛାଣିବା ପାଇଁ ମୁଁ ପକାଇଦେଲି କଢ଼େଇରେ। ଆମ ପୁଅ ତା'ର ସେଠି ଛିଡ଼ା ହେଇକି ଭିଡ଼ିଓ କରୁଥାଏ, ମୋମୋ ବି ଟିକେ ଦେଖେଇ ଦେଉଥାଏ। ମୁଁ ମୋର ମଜା ମସ୍ତିରେ କରିଥାଏ, କାହିଁକିନା ମୁଁ ପ୍ରଥମ ଥର ପାଇଁ ଯେହେତୁ ଚିକେନ୍ ପକୋଡ଼ା ବନାଉଛି, ତ ମୋତେ ତ ଖୁସି ତ ଲାଗିବ ହିଁ ଲାଗିବ। ନେକ୍ସଟ ସିଏ ତା'ର ବସିକି ମୋବାଇଲ୍ ଖେଞ୍ଚିବାରେ ବ୍ୟସ୍ତ। ତାକୁ ତା ମୁହଁ ଦେଖେଇଲାକୁ, ଭାଇ, ତାକୁ କି ଲାଜ! ଓ ମାଇ ଗଡ଼୍! ସିଏ ଆମର ବହୁତ ଲାଜକୁରା ପିଲାଟା ନା, ସେଥିପାଇଁ। ତ ମୁଁ ଏଠି ଚିକେନ୍ଟା ବହୁତ ସମୟ ଲାଗିବ, ତେଣୁ ମୁଁ ତାକୁ ଟିକେ ସିମ୍ କରିକି, ଗ୍ୟାସ୍ଟା ସିମ୍ କରିକି କଲେ, କାହିଁକିନା ଚିକେନ୍ ପକୋଡ଼ାଟା ସିଝିବ। ନହେଲେ ତ ଚିକେନ୍ କଞ୍ଚା ରହିଯିବ, ଉପର ଗୁଡ଼ା ପୋଡ଼ିଯିବ, କିଛି ଲାଭ ହେବନି। ସେଥିପାଇଁ ଆପଣ ଯେତେବେଳେ ଚିକେନ୍ ପକୋଡ଼ା ବନେଇବେ, ଛାଣିଲା ବେଳେ ମନେ କରିବେ ଗ୍ୟାସ୍ଟାକୁ ସିମ୍ କରିବେ। ଗ୍ୟାସ୍ ସିମ୍ କଲେ ଚିକେନ୍ ପକୋଡ଼ାଟା ଭିତରଟା ଭଲ ଭାବରେ ସିଝିଯିବ। Surprise! Chicken pakora ତ ପ୍ରସ୍ତୁତ ହୋଇଗଲା। ଏବେ ଟିକେ ଭାବିଲୁ ଆମ ପୁଅର ମୋର ଟିକେ କଫି ବନେଇକି ପିଇବା। କଫି ପିଇବା ପାଇଁ ମୁଁ କ୍ଷୀର ଗରମ କରିକି, କପ୍ ତିନିଟା ରେଡ଼ି କରିକି, କଫି ପକାଇକି, ତାପରେ ମୁଁ କ୍ଷୀରକୁ ଢାଳିକି ଚାମଚରେ ଭଲ ଭାବରେ ଗୋଳେଇ ଦେଲି। ନେକ୍ସଟ ଆମର ready, coffee ready and chicken pakora B ready. ତ ଆମେ ରୁମ୍ରେ ବସିଗଲୁ ଆମ ପୁଅର ମୋର, ଚିକେନ୍ ପକୋଡ଼ା ସହିତ ପିଆଜ ଆଉ କିଛି ସସ୍ ଆଉ କଫି। ୱାଓ! ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। Bye bye.